ସ୍ମିତା ଫଟୋନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆଗାମୀ ନିର୍ବାଚନରେ ନିଜର ଉପସ୍ଥିତି ବଜାୟ ରଖିବା ପାଇଁ ଆମ ଆଦମୀ ପାର୍ଟିର ଓଡ଼ିଶାରେ ଶକ୍ତି ପ୍ରଦର୍ଶନ। ଆପ୍ର ସାଂସଦ ସଞ୍ଜୟ ସିଂ ଏବଂ ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର ଓ ଅନ୍ୟ ପ୍ରମୁଖ ନେତାମାନେ ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ କରିଥିଲେ। ସେମାନେ ଅନ୍ୟ ରାଜ୍ୟମାନଙ୍କରେ ପାଳନ କରିଥିବା ପ୍ରତିଶ୍ରୁତିକୁ ଆଧାର କରି ପ୍ରତି ପରିବାରକୁ 200 ୟୁନିଟ୍ ଫ୍ରି ବିଜୁଳି ଦେବାକୁ ଦାବି କରିଛନ୍ତି। ଟାଟା ପାୱାରର ମନମାନି ବିରୋଧରେ ବିଶାଳ ସମାବେଶ ସହିତ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ଆମ ଆଦମୀ ପାର୍ଟି ଆଜିର ଏହି ସଭାରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର, ଓଡ଼ିଶା ପ୍ରଭାରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହା ସୂଚନା ହେଉଛି ଯେ ଯଦି ବିଜେପି ଏବଂ ବିଜେଡ଼ିର ଆଭିମୁଖ୍ୟ ସାଧାରଣରେ ଦୁଇଟି ଦଳ ଏବଂ ବାସ୍ତବରେ ଗୋଟିଏ ଦଳ ଭାବେ କାର୍ଯ୍ୟ କରନ୍ତି, ତାହେଲେ ଆମ ଆଦମୀ ପାର୍ଟି ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ବିରୋଧୀ ଦଳର ଭୂମିକା ନେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆମର ଆଜି ଆମର ଆମ ଆଦମୀ ପାର୍ଟି ତରଫରୁ ବିଶାଳ ଯେଉଁ ବିଜୁଳି ଆନ୍ଦୋଳନ ଚାଲିଛି, ପାର୍ଟି ତରଫରୁ ଆମର ଗୋଟେ ଜନସମାଗମ ଚାଲିଛି। ସାରା ଓଡ଼ିଶା ସାରା ଲୋକ ଆସିକି ଯେଉଁ ଫ୍ରି ବିଜୁଳି ପାଇବା ପାଇଁ ଏଠି ନବୀନ ନିବାସ ଘେରାଉ କରିବେ, ଆଉ ସେଇ ଦାବିରେ ଆମର ନବୀନ ନିବାସ ଘେରାଉ ହେବ। ଆମର ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଇକି ବି ବିଜୁଳି ଆମର ଓଡ଼ିଶା ଲୋକ ପାଉନାହାନ୍ତି। ଏତେ ଗରମରେ କେମିତି ମାନେ ଫ୍ୟାନ୍ ଟିକେ ବି ତାଙ୍କ ଘରେ ଜଳୁନି, ଯେଉଁଠି ନେତା ମନ୍ତ୍ରୀ 4000 ୟୁନିଟ୍ ଫ୍ରି ପାଉଛନ୍ତି। ଆମେ ଚାହୁଁଛୁ ନବୀନ ସରକାର, 25 ବର୍ଷର ସରକାର, 23 ବର୍ଷର ଶାସନ ମୟୂରଭଞ୍ଜରେ କି ଓଡ଼ିଶାରେ 200 ୟୁନିଟ୍ ବିଜୁଳି ମାଗଣା ଦିଅନ୍ତୁ। ଯେହେତୁ ଓଡ଼ିଶାର ଉତ୍ପାଦନ ବିଜୁଳି ସବୁଠୁ ଅଧିକ ବିଲ୍ ଓଡ଼ିଶା ରାଜ୍ୟ ପୈଠ କରୁଛି, ପ୍ରତ୍ୟେକ ୟୁନିଟ୍ ପିଛା 5.60 ଟଙ୍କା, ଆଉ ଅନ୍ୟ ରାଜ୍ୟ 56 ପଇସାରେ କିଣି 200 ୟୁନିଟ୍ ବିଜୁଳି ଫ୍ରି ଦେଉଛି ଦିଲ୍ଲୀ, 300 ୟୁନିଟ୍ ଦେଉଛି ପଞ୍ଜାବ। ତ ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ପ୍ରତ୍ୟେକ ମାସ ପ୍ରତ୍ୟେକ ପରିବାରକୁ ନବୀନ ପଟ୍ଟନାୟକ ଫ୍ରି କରନ୍ତୁ, ଆଉ ଯେଉଁ ମିଶନ ଶକ୍ତିର ମାଆମାନେ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, 25,000 ଟଙ୍କା ଦରମା ଲାଗୁ କରନ୍ତୁ, ଆଉ ଯେଉଁ ଯୁବକ ପିଲାମାନେ ପାଠ ପଢ଼ିକି ରହିଛନ୍ତି ତାଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ବା ଗୋଟେ ଚାକିରି ସମସ୍ୟା ନବୀନ ପଟ୍ଟନାୟକ କରନ୍ତୁ। ଯଦି ଚାକିରି ନ ଦେଇପାରିବେ ତାଙ୍କୁ ଏଜୁକେସନ୍ ଭତ୍ତା ମାସିକ 5,000 ଟଙ୍କା ଲାଗୁ କରନ୍ତୁ, ଆଉ ହିତାଧିକାରୀ ଭତ୍ତା ଯେଉଁ ବାର୍ଦ୍ଧକ୍ୟ ମାଆମାନଙ୍କୁ ଯେଉଁ କରିଦିଆଯାଇଛି ବ୍ୟାଙ୍କରେ ତାକୁ ତୁରନ୍ତ ପଞ୍ଚାୟତରେ ଯେମିତି ଟଙ୍କା ମିଳୁଥିଲା ବାର୍ଦ୍ଧକ୍ୟ ଭତ୍ତା ତାକୁ ଲାଗୁ କରନ୍ତୁ, ନହେଲେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମେ ଆଗାମୀ ଦିନରେ ଜିଲ୍ଲା ଜିଲ୍ଲା ବୁଲିକି ବନ୍ଦ ଡାକରା ଦେବୁ। ମନ୍ତ୍ରୀ କହିଥିଲେ ଯେ ଏଇ ଅଞ୍ଚଳ ଲୋକେ ପାଣି ଆଉ ବିଜୁଳି